ମ୍ୟାଥ କିଲେ 1 ନମ୍ବର। ଯଦି ବ୍ୟାପକ ସେଟ ଇ ଏ ବି ସି ଡି ଇ ଏଫ ଜି ଏଚ ଏ ହେଉଛି ଏ ବି ସି ଏବଂ ସି ହେଉଛି ବି ଏଫ ଜି ଏଚ ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ଦେଖ ତାର ହେଉଛି ଉତ୍ତର ଏଇଟା ଆମର ଅର କହିଲା 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200 ଗଣନ ସଂଖ୍ୟା ମଧ୍ୟରୁ 140 ଯୁଗ୍ମ 40 6 ଦ୍ୱାରା ବିଭାଜ୍ୟ ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ନା ଏଇଟା ତାର ଉତ୍ତର ବି କିଲା ପ୍ରମାଣ କର ଯେ ରୁଟ ଏକ ଅପରିମେୟ ସଂଖ୍ୟା। ଦେଖ ପିଲାମାନେ ଏଇଟା ହଉଛି କଣ ନା ରୁଟି ଖବର ମିଶା ପିଲା ଦେଖିଲେ ଏଇଟା ପ୍ରମାଣ ହେଲା। ନେକ୍ସଟ କ୍ୱେଶ୍ଚନ କଲେ ଦେଖ ତାପରେ √7 - √5 √7 + 5 √7 + √5 √7 - √5 ଏଇଟା ହଉଛି ଆନ୍ସର ପିଲା ଏଇଟା ହଉଛି ତାର ଆନ୍ସର। 2 ନମ୍ବର କହିଲା ଏ 2/2x-3 5/2x-3 = 3/3x-2। ଦେଖ ପିଲାମାନେ ଏଇଟା ତାର ଆନ୍ସର। ଅର ଦେଲା ଦେଖ ତାପରେ ଅଟା କହୁଛନ୍ତି 3x² + a - 4 2x - a - 3 ଅରାଉଣ୍ଡ 3x² - 2a - 8 2x - 7a + 8। ଦେଖ ପିଲା ଏଇଟା ତାର ଉତ୍ତର ଦୁଇଟା କ୍ୱେଶ୍ଚନ କହିଲା 2/2x-3 5/2x-3 √3/3-2। ଏଇଟା ତାର ଉତ୍ତର ଅର ଦେଖ ପିଲାମାନେ କହିଲା x²-7x + a = 0 ସମୀକରଣ ଗୋଟିଏ ବି ଯଦି 3 ହେଲେ ଆନ୍ସର ହଉଛି ଆମର ଆନ୍ସର ହଉଛି 4। 3 ନମ୍ବର ଏ କହିଲା ଦେଖ 4 ତାପରେ x+1 + 2 ତାପରେ 2x = 40 ଆର କରିବ ତାହେଲେ କହିଲେ କାୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତାବିକା 2 ମିଟର ଅଧିକ ହେଲେ କ୍ଷେତ୍ରଟି କ୍ଷେତ୍ର 48 ବର୍ଗ ମିଟର ହୁଏ କାୟତ କ୍ଷେତ୍ର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଏଇଟା ତାର ଉତ୍ତର ଠିକ କହିଲା 2ଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିବକୋଣ ମାନଙ୍କ ପରିମାଣ ସମାନ ଆମର ପଡ଼ୁଛି ଉତ୍ତର। ଏଇଟା ଶେଷ କ୍ୱେଶ୍ଚନ କହିଲା 1+sin θ (1 - sin θ) √ +√1 - sin θ (1 + sin θ) = 2 sec θ ସମାନ ହେଲା। ତାପରେ କ୍ୱେଶ୍ଚନ କହିଲା 1+sin θ (1 - sin θ) √sec(x + tan x²। ଉତ୍ତର